ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି ପାଟନାଗଡ଼ର ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ। ବିଡିଓ ଆସିଲେ ହିଁ ତାଙ୍କୁ ଦାବିପତ୍ର ଦେବେ ବୋଲି ଅଡ଼ି ବସିଛନ୍ତି। ସାରା ରାଜ୍ୟରେ ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ପାଟନାଗଡ଼ରେ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଖପ୍ରାଖୋଲ ବ୍ଲକ ଘେରିଥିଲା ବିଜେପି ଏବଂ ଖପ୍ରାଖୋଲ ବ୍ଲକକୁ ଏକ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ଆସି 15 ଦଫା ଦାବି ସମ୍ବଳିତ ଦାବିପତ୍ର ବିଡିଓଙ୍କୁ ଦେବାର ଥିଲା, କିନ୍ତୁ ବିଡିଓ ଅନୁପସ୍ଥିତ ଥିବାରୁ ବିଡିଓ ଆସିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଅଡ଼ି ବସିଛନ୍ତି କେବି। ବିଜେପି କର୍ମୀଙ୍କ ସହିତ ସକାଳ 11ଟାରୁ ଧାରଣାରେ ବସିଛନ୍ତି। ଖପ୍ରାଖୋଲ ତହସିଲଦାର କିମ୍ବା ବ୍ଲକର ଅନ୍ୟ କର୍ମଚାରୀ ଆସିଥିଲେ ମଧ୍ୟ କାହାକୁ ଦାବିପତ୍ର ନ ଦେଇ ବିଡିଓଙ୍କୁ ଅପେକ୍ଷା କରି ଧାରଣା ଜାରି ରଖିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ଯେବେ ଥାନା ଇଏ ବ୍ଲକ ଅଫିସ ଘେରାଉ କରିବା ପାଇଁ ଆସିଛୁ, ଏଠି ପହଞ୍ଚିଲା ପରେ ଜଣାପଡ଼ୁଛି କି ବିଡିଓ ସାହେବ ନାଇଁ ନ। ବିଡିଓ ସାହେବ ଯଦି ତାଙ୍କର ରହିବାର ନଥିଲା ସେ ଆଗରୁ ଜଣାଇ ପାରିଥାନ୍ତେ। ଯେବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ ବିଡିଓ ସାହେବର, ବିଡିଓ ସାହେବ ନାଇଁ ନ ଏଠି। ଆମେ ନିଷ୍ପତ୍ତି ନେଇଛୁ ବିଡିଓ ସାହେବ ନାଇଁ ପହଞ୍ଚବାର ପର୍ଯ୍ୟନ୍ତ, ପବ୍ଲିକ ସାଙ୍ଗରେ ଆଲୋଚନା ନେଇ କରବାର ପର୍ଯ୍ୟନ୍ତ, ଦିନେ ଲାଗୁ, ଦୁଇ ଦିନ ଲାଗୁ, ତିନି ଦିନ ଲାଗୁ, ଯେତିକି ଦିନ ସେ ନାଇଁ ଆସିବେ ଆମେ ଏଠି ବସିଛୁ।